ଆମେ ଯାଉଁ ଯାଉଁ ବାଟରେ କି ଯଦି ପବନରେ ପଲିଥିନଟା ଉଡ଼ି ଯାଉଛି ଆମକୁ ଭୟଭୀତ ଲାଗୁଛି, କାଳେ କିଛି ତା ଭିତରେ ଅଛି କି। ଏବେ ବି ସେଇ ବାହାନକା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ସ୍ଥାନକୁ ଦେଖିଲେ ଭୟଭୀତ ହୋଇଯାଉଛନ୍ତି ଲୋକେ। ଆଉ ସେଇ ଟ୍ରେନ୍ ବଗି ଭିତରେ ଯେଉଁ ସବୁ ଜିନିଷ ପଡ଼ି ରହିଛି ତାହା ଦେଖିଲେ ଲୋମମୂଳ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ସେଇ ଛାତିଥରା ଦୁର୍ଘଟଣାର ଚିତ୍ର ଆଖି ସାମ୍ନାକୁ ଆସିଯାଉଛି। ସେଇ ବାହାନକା ବଜାର ଟ୍ରେନ୍ ଲାଇନ୍ ଦେଇ ଯିବାକୁ ଭୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପିଲାମାନେ ସ୍କୁଲକୁ ଯିବା ଆସିବା ବି କରିପାରୁନାହାନ୍ତି, ଅଭିଭାବକଙ୍କ ବିନା ଛୁଆଙ୍କୁ ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି ଲୋକେ। ଏବେ ବି ସେହି ବାହାନକା କରମଣ୍ଡଳ ଏକ୍ସପ୍ରେସ୍ ବଗିରେ ଲୋକଙ୍କ କପଡ଼ା ତା ସାଙ୍ଗକୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ପଡ଼ି ରହିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭାବୁଛନ୍ତି ଏବେ ବି ଟ୍ରେନ୍ ବଗି ତଳେ ଲୋକ ଚାପି ହୋଇ ରହିଛନ୍ତି। ରେଳ ବିଭାଗ ସେହି ସ୍ଥାନକୁ ଆସି ଢାଙ୍କି ଦେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ସେ ବାଟ ଦେଇ ଗଲେ, ଟିକିଏ ପବନରେ ପଲିଥିନ୍ଟିଏ ଉଡ଼ିଗଲେ ଭୟଭୀତ ହୋଇପଡ଼ୁଛନ୍ତି। ତା ସହ ସେ ଦୃଶ୍ୟ ଦେଖିଲେ ଲାଗୁଛି କାଳେ ସେହି ବାହାନଙ୍କ ଟ୍ରେନ୍ ବଗି ଭିତରେ କିଛି ଅଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଛୁଆ ପିଲାଙ୍କ ଗାର୍ଡିଆନ୍ ବିନା ଛାଡ଼ି ହଉନି ଏକଲା, ବୁଝିଲେ। ତେଣୁ ଆମେ ଭାବୁଛେ ଯେ ଡବା ଭିତରୁ ଲୋକ ସବୁ ପାର ହେଇଗଲେ, କିନ୍ତୁ ଅଛନ୍ତି କି ଯାଇଛନ୍ତି, ରେଲୱେ ତ ତାକୁ ଢାଙ୍କୁଡ଼ି ଦେଇଗଲା। କିଛି ନହେଲେ ଆମେ ଯାଉଁ ଯାଉଁ ବାଟରେ କି ଯଦି ପବନରେ ପଲିଥିନ୍ଟା ଉଡ଼ି ଯାଉଛି ଆମକୁ ଭୟଭୀତ ଲାଗୁଛି, କାଳେ କିଛି ତା ଭିତରେ ଅଛି କି ଅକ୍ରାଂଶ ଜିନିଷ। ଆପଣମାନଙ୍କର ମନେଥିବ ସେ ଛାତିଥରା ଦୁର୍ଘଟଣାର ତାରିଖ ଜୁନ୍ 2 ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ନିକଟରେ ଭୀଷଣ ଦୁର୍ଘଟଣାଗ୍ରସ୍ତ ହେବା ପରେ କରମଣ୍ଡଳ ଏକ୍ସପ୍ରେସ୍ର ଇଞ୍ଜିନ୍ ଓ ବଗି ସହ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍ର 2 କୋଚ୍ ବାହାନଗା ରେଳ ଷ୍ଟେସନରେ ପଡ଼ି ରହିଥିଲା। ଏ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଜୁନ୍ 2 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଲୁପ୍ ଲାଇନ୍ ଚାଲିଯାଇ ବାହାନଗା ଷ୍ଟେସନଠାରୁ କିଛି ମାତ୍ର ଦୂରରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଉପରେ ମାଡ଼ିଯାଇଥିଲା ଏବଂ ଲାଇନ୍ଚ୍ୟୁକ୍ତ ହୋଇଯାଇଥିଲା। ଦୁର୍ଭାଗ୍ୟକୁ ଏହାର କିଛି ମିନିଟ୍ ପରେ ଆସିଥିଲା ବାଙ୍ଗାଲୋର ହାଉଡ଼ା ଯାଉଥିବା ଏକ୍ସପ୍ରେସ୍, ଯାହା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ ସହ ଭୀଷଣ ଭାବେ ଧକ୍କା ହୋଇଥିଲା। ଆଉ ତାହା ପରର ଦୃଶ୍ୟ ତ ଆପଣମାନେ ଦେଖିଥିବେ, ଯେଉଁଥିରେ 294 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ମଧ୍ୟ ହୋଇଥିଲେ ଏବଂ କିଛି ଲୋକ ନିଖୋଜ ମଧ୍ୟ ହୋଇଥିଲେ। बहुत बड़ा भयानक एक्सीडेंट है, देखने से तो पता चलता है कि बहुत डर लग रहा है। हाँ, डर तो लगेगा ही, इसमें तो इतना बड़ा भयंकर स्थिति है अंदर में, उसको गाड़ी के ऊपर गाड़ी सहता हुआ है। बालेश्वर जिला बाहनगर संदीप पंडा का रिपोर्ट, उड़ीसा भास्कर।